ଆଜି ଆମେ ଭାସ୍କର ମଣ୍ଡେଇର ପ୍ରାର୍ଥୀତ୍ୱକୁ ବିରୋଧ କରୁଛୁ। ବିରୋଧ କରୁଛୁ ଏଇଥିପାଇଁ ସେ ପାଞ୍ଚ ବର୍ଷ ଆଗରୁ ଯେବେ ବିଧାୟକ ହେଇଗଲେ ତାପରେ ସେ କହିଲେ ମୁଁ ଆଉ ବିଜେପିରେ ରହିବି ନାହିଁ ବା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଦେଖା କରିବି ନାହିଁ। ସମସ୍ତେ କାର୍ଯ୍ୟକର୍ତ୍ତା ସାତ ମଣ୍ଡଳରୁ ପାଞ୍ଚ ମଣ୍ଡଳ ସଭାପତି ଏବଂ ପାଞ୍ଚ ଯୁବମୋର୍ଚ୍ଚାର ସଭାପତି ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଇଭିନ୍ କି ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ କିଛି ମଧ୍ୟ ଆମେ ବିରୋଧ କରୁ ଯେ ତାକୁ ଦିଅ ନାହିଁ, ତମେ ଯାହାକୁ ଦେଉଛ ଦିଅ। ଏଥିପାଇଁ କୌଣସି କଥା ଆମର ଜିଲ୍ଲାବାଲା ହଉ ବା ରାଜ୍ୟବାଲା ହେଲ ସେ ମାନିଲେ ନାହିଁ। ନ ମାନିବାର କାରଣ ସ୍ୱରୂପ ଆମ ଉତ୍ତଳ ଆକାଶର ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ରାଜ୍ୟବାଲା ଛିଣି ନେଲେ ଆମଠୁ ଏଠି ସେ ଜିତିପାରିବ ନାହିଁ, ଏ କଥା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଯେଉଁ MLA ଆଗକୁ କେଉଁଦିନେ ବି କର୍ମୀଙ୍କ ସହିତ ନାହାନ୍ତି କି ସବୁବେଳେ ଆମ କାହା ସହିତ ଯୋଗାଯୋଗ ନାହାନ୍ତି, ଗାଁରେ ଲୋକଙ୍କ ସହିତ ସମ୍ପର୍କ ନାହିଁ, ବୁଥରେ କାହାରି ସହିତ ନିଜ ଗାଁରେ ହିଁ ତାଙ୍କର ସମ୍ପର୍କ ନାହିଁ, ସେମିତି ସେମିତି କର୍ମୀ ବିଧାୟକକୁ ଦେଇଥିବା ଟିକେଟ୍ ଆମେ ତାଙ୍କୁ ବିରୋଧ କରୁଛୁ। ଯେ ଏଇ ଯେଉଁ ଆଜି ଯେଉଁ ବିରୋଧ ଯେଉଁ କରୁଛନ୍ତି, ଯଦି ସର୍ତ୍ତ ନ ପୂରଣ ହେଲେ କ'ଣ କରିବେ ଆପଣ? ବିକ୍ଷୋଭ ଚାଲି ରହିବ, ଯଦି ରାଜ୍ୟ କି କେନ୍ଦ୍ର ଆମ କଥା ନ ଶୁଣେ ଆମେ ନୋଟାରେ ଭୋଟ୍ ଦେବୁ MP BJP। କରୋନା ହେଲା, କରୋନା ରହି ପଡ଼ିଲା, ମୋର ଦେହ ସୁସ୍ଥ ହେବ, ମୁଁ ତେଣୁ ବାହାରକୁ ଯାଇପାରିବି ନାହିଁ, ତାପରେ କାହା ସହିତ ସମ୍ପର୍କ ନାହିଁ। ଯଦି ବା ସେଇ କାର୍ଯ୍ୟକର୍ତ୍ତା ତାଙ୍କ ଘରକୁ ଆସିଲେ ସିଏ କହିଲେ କାହିଁକି ଆସିଛ, କରୋନା ହେଇଛି ତମେ ଆସ ନାହିଁ, ଏହା ପରେ କାହା ସହିତ ସମ୍ପର୍କ ରଖିଲେ ନାହିଁ, ସମ୍ପର୍କ ତ ରଖିଲେ ନାହିଁ। କିନ୍ତୁ ଯେତିକି ଆମର MLAଙ୍କର ମାନେ ଅନୁଦାନ ଲେଟ୍, ସେଇଟା ପ୍ରକୃତରେ ଆମର କର୍ମୀମାନଙ୍କୁ ଦେବା କଥା, ସେ କର୍ମୀମାନଙ୍କୁ ଦେବେ କ'ଣ? ସିଏ ହେଉଛି BJP ଦେଇକି ଆମ ପିଲାମାନଙ୍କୁ ତଳିତ୍ରାନ୍ତ କରିଦେଲେ। ସେଇମାନେ କି ଯେମାନେ ଆମ ପିଲାମାନେ ନେଇ ଆମ ବିରୋଧୀ ପିଲାମାନେ ନେଇଛନ୍ତି, ସେମାନେ ମଧ୍ୟ ଆମ ସହିତ ଲଢ଼େଇ କରିବେ, ଆମେ ପାରିବେ କି? ପାଖରୁ ପଇସା ସମସ୍ତେ ଆମେ ତାଙ୍କର ଟିକେଟ୍ ପ୍ରତ୍ୟାହାର ପାଇଁ ଆମେ ରାଜ୍ୟ ନେତୃତ୍ୱଙ୍କୁ ଆମେ ଜଣାଇବାକୁ ଚାହୁଁଛେ।